ସିମୁଳିଆ ସୋର ଖଇରା ଅଞ୍ଚଳ ପାଲଟିଛି କୋଇଲା ଚୋରା ଚାଲାଣର ପେଣ୍ଠସ୍ଥଳୀ। ଭଦ୍ରକ ଜିଲ୍ଲାର ଧାମରା, ଦୁସିଙ୍ଗା, ରାଣୀତାଲ, ସମିଆ, ରମ୍ଭିଳା, ଡଗରା, ବାସୁଦେବପୁର, ଚାରିଆଟିଆ ଘାଟ ଅଞ୍ଚଳରୁ କୋଇଲା ବୋଝେଇ ଟ୍ରେନ୍ରୁ କୋଇଲା ଚୋରା ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହି ଟନ୍ ଟନ୍ ଚୋରା କୋଇଲାକୁ ସୋର ସିମୁଳିଆ ଖଇରା ଥାନା ଅଞ୍ଚଳରେ ଷ୍ଟକ୍ ରଖାଯାଇ ବିଭିନ୍ନ ଇଟାଭାଟି ଢାବାମାନଙ୍କୁ ଚଢ଼ା ଦରରେ ଚାଲାଣ କରାଯାଉଛି। ତଳନଗର ଅଞ୍ଚଳରେ ଗ୍ରାମବାସୀ ଚୋରା କୋଇଲା ବୋଝେଇ ଟ୍ରକ୍କୁ ଧରି ପୋଲିସକୁ ଜିମା ଦେଇଥିଲେ। ପୁଣି ସରସଙ୍ଗ ଅଞ୍ଚଳରୁ ଅନ୍ୟ ଏକ ବେଆଇନ କୋଇଲା ବୋଝେଇ ଟ୍ରକ୍ ଚୋରା ଚାଲାଣ ବେଳେ ଧରାପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସକ୍ରିୟ ହେଉଛନ୍ତି ଚୋରା କୋଇଲା ମାଫିଆ। ମାଇନିଂ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଏ ଚୋରା କୋଇଲା କାରବାରରେ ସମ୍ପୃକ୍ତି ଅଛି, ଯାହାକି ସ୍ଥାନୀୟ ରେଲୱେ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହିଁ ଯେ କାହାର କୋଇଲା, ତ ରେଲୱେ ବି ତଦନ୍ତ କରୁନାହିଁ। ତେଣୁ ସ୍ଥାନୀୟ ପ୍ରଶାସନକୁ କୋଇଲା ମାଫିଆମାନେ ହାତରେ ରଖି ବର୍ତ୍ତମାନ ଚୋରା କୋଇଲା କାରବାର କରୁଛନ୍ତି। ରାତିରେ ଆଠ ଦଶଟା ପିକଅପ୍ ଆସୁଛି, ସେଥିରେ ନମ୍ବର ନାହିଁ, ପିକଅପ୍ରେ ନମ୍ବର ନାହିଁ। ଛୁଆ ପୁଆ ସବୁ ମାନେ କଳା ଧୂଆଁ ଆସିକି ବେମାର ପଡ଼ୁଛନ୍ତି, ରୋଗ ହେଉଛୁ, ଆଉ ଲାକୁରୁ ତାଙ୍କର ସବୁ କଳା ଇଏ ବାହାରୁଛି, କିନ୍ତୁ ଏଠି ଡିପୋ ବନ୍ଦ ହେଉ। କୋଇଲା ଚୋରା ଚାଲାଣକୁ ରୋକ ଲଗାଇବା ପାଇଁ ବିଭିନ୍ନ ସ୍ତରରେ କଡ଼ା ବ୍ୟବସ୍ଥା କରାଯାଉଥିବା ବେଳେ ସ୍ଥାନୀୟ ପୋଲିସକୁ ମୋଟା ଅଙ୍କର ବଟି ଦେଇ ମାଫିଆମାନେ ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। ଖୁଲ୍ଲମ ଖୁଲ୍ଲା କୋଇଲା ଚୋରା ଚାଲାଣ ହେଉଥିଲେ ମଧ୍ୟ ପୋଲିସ ନୀରବ। ମାଫିଆଙ୍କ ସହ ରେଳ ବିଭାଗର କର୍ମଚାରୀ, ଖଣି ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ ସହ ରହିଛି କି ମହାଗଠବନ୍ଧନ, ତାହା ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ। ଏ ବିଷୟରେ ତ ଆମେ ବାରମ୍ବାର ଆମେ ସ୍ୱର ଉତ୍ତୋଳନ କରିଛୁ, ଯେଉଁ ଧାମରା ପୋର୍ଟରୁ ସବୁ ଆସୁଛି କୋଇଲା, ସେ କୋଇଲାକୁ ଏପଟେ ଆମର ସିମୁଳିଆ ଦେଇକି ଆମ ଅନ୍ତରା ଦେଇକି ଏପଟେ ଯାଉଛି, ନଦୀଗାଁ ଦେଇକି ଚୋରାରେ ଚାଲିଛି। ଯେଉଁ ଇଏ ବାବଦରେ ପୋଲିସ ନିଷ୍କ୍ରିୟ, ସରକାରୀ ପ୍ରଶାସନ ଏ ବାବଦରେ କୌଣସି ଦାୟିତ୍ୱ ନେଉନାହିଁ, ଯାହାଫଳରେ କି ସବୁ ଜାଗା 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 ଚୋରାରେ ଚାଲିଛି ସବୁ କୋଇଲା ବେପାର। କଳା ହୀରାଲୁଟ ଉପରେ କିପରି ରୋକ ଲାଗିବ, ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ହିଁ ଅପେକ୍ଷା। ସୋରରୁ ଗୟାଧର ସାହୁ, ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।